ଶୁଣ ଶୁଣ ସାଧୁ ଜଣେ ଦେଇ ମନ ଧ୍ୟାନ ଆସନ୍ତୁ ଶୁଣିବାକୁ ଅଙ୍ଗାରର ପୁରାଣ। ଟାଙ୍କିଏ ଖାଉଛି ସେ ଖଟରେ ଗଡୁଛି, ଦିନ ରାତି ଶୋଇ ଶୋଇ ଓଜନ ବଢାଉଛି, ସେ ଓଜନ ବଢାଉଛି। ମୋବାଇଲ ଚିପି ଚିପି ସେ ରିଲ୍ସ ଘାଣ୍ଟୁଛି, ରିଲ୍ସ ସରିଲେ ପୁଣି ଟିଭିକୁ ଚାହୁଁଛି। ଚ୍ୟାନେଲ ବଦଳାଇ ବଦଳାଇ ସେ ରିମୋଟ ବ୍ୟାଟେରୀ ସାରୁଛି, ସେ ବିରକ୍ତ ହୋଇ ତକିଆ ଖୋଜୁଛି, ସେ ତକିଆ ଖୋଜୁଛି। କୁଳାଙ୍ଗାର ବୋଲି ସେ ସିନା ନାଟି ପାଇଛି, ଫ୍ୟାନ ତଳେ ପଡି ପଡି ସମୟ କାଟୁଛି। ପାଟିଟା ତାର ଖାଲି ଅନବରତ ଜଳୁଛି, ଇଷ୍ଟକୁ ନିଶ୍ଚର ନ ହେଲେ ଦାନ୍ତି କିଲି ଚୋବାଉଛି, ଦାନ୍ତି କିଲି ଚୋବାଉଛି। ଖରା ବି ବଢୁଛି, ଭାରି ଗରମ ଲାଗୁଛି, ବାହାରକୁ ଯିବା ପାଇଁ ଭାରି ଡର ବି ଲାଗୁଛି। କାମ ନା ଶୁଣିଲେ ତାର ଭାରି ବାହାନା ବାହାରୁଛି, କାମ ଧନ୍ଦା କିଛି ନାଇଁ ଖାଲି ବସିବା ଜାଣିଛି, ଖାଲି ବସିବା ଜାଣିଛି। ବାହାରେ ବୁଲୁଛି ସେ ସାଙ୍ଗସାଥିରେ ରହୁଛି, ଏକାଠି ମେଳ ହୋଇ ବାତରାମି ସେ କରୁଛି। କାମ କଣ କରୁ ବୋଲି ଭାଇ କଥା ସେ ଶୁଣୁଛି, ଉତ୍ତରରେ ହସି କହେ ମୋ ବାପା ଧନକୁ ଖାଉଛି, ମୋ ବାପା ଧନକୁ ଖାଉଛି। ହ୍ୱାଟ୍ସଆପରେ ଗୋଟିଏ ଗ୍ରୁପ ରହିଛି, କୁଳାଙ୍ଗାର ଗାଇଜ ବୋଲି ନାଁଟି ତାର ଅଛି। ଗୋଟିଏ ମେସେଜରେ ସବୁ ମେଲଣ ହେଉଛି, ଚା ଦୋକାନରେ ବସି ପାଲା ଚାଲୁଅଛି, ବସି ପାଲା ଚାଲୁଅଛି। କୁଳାଙ୍ଗାର ବୋଲି ସେ ସିନା ନାଟି ପାଇଛି, କାମଠାରୁ ଅଧିକ ସେ ଆରାମକୁ ଭଲ ପାଉଛି। ହସି ହସି ଦିନ କାଟେ ନା କିଛି ଚିନ୍ତା ସେ କରୁଛି, ସତରେ ସେ କୁଳାଙ୍ଗାର ବୋଲି ସାରା ଗାଁଟା ଜାଣିଛି, ସାରା ଗାଁଟା ଜାଣୁଛି।